आजिठू सात मास पर्यंत समुद्र रे माछ धरा उपरे लागिला कटकणा। समुद्र कूळरु 20 किलोमीटर मध्यरे माछ धरि पारिबेनि जंत्र चालित बोट। एने सरकारको तरफरु कटकणा लागू हेबा परे आजिठारु कूळरे अलर्ट होइ जाइछि मत्स्य ओ जंगल विभाग। ऋषिकुलिया धामरा ओ देवी नदी मुहाणरे मध्य माछ धरा निषेध करा जाइछि। हजार हजार किलोमीटर दूरु ओडिशा उपकूळकु निजर प्रजनन एंतुलीशाळ भावि नेइथिबा बिरळ अलिबिडले कइछ सुरक्षा पई लागू होइछि कटकणा। अमान्य कले मोटा अंकर तंड गणिबे मत्स्यजीवी ओ बोट मालिक। प्रत्येक वर्ष नवंबर 1 रु मे 31 पर्यंत लागिथाय एहि कटकणा। मत्स्यजीवी ओ बोट मालिक माने सरकारक नियमकु स्वागत करथिबा बेले अलिबिडले कइछक सुरक्षाकु गुरुत्व देउथिबा प्रकाश करिछन्ती। अन्य पक्षरे समुद्र रे माछ धरि पेट पोषण करथिबा हजार हजार मत्स्यजीवी माने विभिन्न समय रे कटकणा ओ लघुचाप बात्याकु नै प्रभावित हेबा सहित वर्षार मात्रा 2-3 मास माछ धरिबारे सक्षम हेउथिबा प्रकाश करिछन्ती। डीजेलर अहितुक मूल्य वृद्धि ओ माछ मारिबारे कटकणाकु नै मत्स्यजीवी ओ मत्स्य संपद सहित जड़ित थिबा ट्रेड प्रभावित हेउछि। विभिन्न समय रे कइंछ कटकणा समय रे अनेक कइंछ मरी कूळरे लागुथिबा बेले बोट द्वारा कइंछ मृत्यु प्रचारकु एड़ाई दैछन्ती मत्स्यजीवी। ଅଲିଭ୍ ରିଡ୍ଲେ ମରିବାର ଅନେକ କାରଣ ରହିଛି। ସମୁଦ୍ରରେ ବିଶାଳ ଜାହାଜରେ ଲାଗି ମଧ୍ୟ କଇଁଛ ମୃତ୍ୟୁବରଣ କରୁଛନ୍ତି। ଏହା ସହିତ ପାରାଦ୍ୱୀପରେ ବଢ଼ୁଥିବା ଶିଳ୍ପ ସଂସ୍ଥାରୁ ନିର୍ଗତ ରାସାୟନିକ ଜଳ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇ କଇଁଛ ମୃତ୍ୟୁବରଣ କରୁଛନ୍ତି। ତେଣୁ ସରକାରୀ ସ୍ତରରେ ବିରଳ ଅଲିଭ୍ ରିଡ୍ଲେଙ୍କ ମୃତ୍ୟୁକୁ ନେଇ ଏକ ନିରପେକ୍ଷ ତଦନ୍ତ କରାଗଲେ କଇଁଛ ମୃତ୍ୟୁର ଅସଲ କାରଣ ଜଣାପଡ଼ନ୍ତା ବୋଲି ମତ୍ସ୍ୟଜୀବୀମାନେ ମତ ପ୍ରକାଶ କରିଛନ୍ତି। ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। 1 ନଭେମ୍ବର 2024 ଆଜି 31 ମେ 2025 ଏଇ ସାତ ମାସ ଧରି କଇଁଛ କଟକଣା ଲାଗୁ ହୋଇଛି ବା ସରକାର ତରଫରୁ ଏଇଟା ଇମ୍ପୋଜ୍ କରାଯାଇଛି। ଏଇଟାକୁ ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ସ୍ୱାଗତ କରନ୍ତି ଏ କଇଁଛ କଟକଣାକୁ, କାହିଁକିନା ପାସିଫିକ୍ ଓସିଆନରୁ ବେ ଅଫ୍ ବେଙ୍ଗଲ ବହୁତ ଦୂର ହଜାର ହଜାର କିଲୋମିଟର ସେମାନେ ତ ଏଇ ଜାଗାକୁ ବାଛି ନେଇଛନ୍ତି। ପୃଥିବୀ ପୃଷ୍ଠ ଭିତରେ ଆସିକି ଅଣ୍ଡାଦାନ କରନ୍ତି ଆମର ଅଲିଭ୍ ରିଡ୍ଲି ଟର୍ଟଲ ମାନେ, ସେଥିପାଇଁକି ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ ଓଡ଼ିଶା ପାଇଁ। ତାକୁ ମତ୍ସ୍ୟଜୀବୀମାନେ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି ବା ସମସ୍ତେ ସେଇ ଯେଉଁ ନନ୍ ଫିସିଂ ଜୋନ୍ ଥାଏ ସେ ଫିସିଂରେ ସେ ଏରିଆରେ ଫିସିଂ କରାଯିବା ପାଇଁ ବ୍ୟାନ୍ ରୁହେ। ବାକି ଆମର 3 ଜାଗା ଅଛି, ଲୋକେସନ୍ ସରକାର ତରଫରୁ ଦେଇଛନ୍ତି, ଗୋଟା ଧାମରା ରିଭର ମାଉଥ, ଯେଉଁଟା ସ୍କଟ୍ସ ଆଇସଲ୍ୟାଣ୍ଡ ଟୁ ଉଦୟବଟୀ ନର୍ଥ, ଦେବୀ ରିଭର ମାଉଥ ଯେଉଁଟା କେଳୁଣୀ ମୁହାଣ ଟୁ ନ୍ୟୁ ଦେବୀ ନାସି ଆଇସଲ୍ୟାଣ୍ଡ, ଆଉ ଗୋଟେ ହେଉଛି ଋଷିକୁଲିଆ ରିଭର ମାଉଥ ସାଉଥ ଅଫ୍ ପ୍ରୟାଗୀ ଟୁ ନର୍ଥ ଅଫ୍ ଆର୍ଯ୍ୟପଲ୍ଲୀ। ଏଇ ଯେଉଁ 3 ଲୋକେସନ୍ରେ ସେଇ ଲୋକେସନ୍ରୁ କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଫିସିଂ ବ୍ୟାନ୍ ରହୁଛି। ତା ଦେହରେ କେଉଁ ବି ଯନ୍ତ୍ର ଚାଳିତ ଡଙ୍ଗା ହେଲା ବା ବୋଟ୍ ହେଲା ବା ଭେସେଲ୍ ହେଲେ ବା ଟ୍ରଲର୍ ହେଲେ ଏମାନେ କେହି ବି ଫିସିଂ କରିପାରିବେ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ରହୁଛି। ନିଶ୍ଚିତ ଭାବେ ଯେହେତୁ ଆମର ଅଲିଭ୍ ରିଡ୍ଲି ଟର୍ଟଲ ଯେଉଁମାନେ ପୃଥିବୀ ପୃଷ୍ଠରେ କେଉଁଠି ଏ ଅଣ୍ଡାଦାନ ପ୍ରକ୍ରିୟା ନ କରିକି ସେମାନେ ହଜାର ହଜାର କିଲୋମିଟର ଧରିକି ଏଇ ଜାଗାକୁ ବାଛି ନେଇଛନ୍ତି, ସେଇଟା ଗୋଟେ ଗର୍ବ ଆଉ ଗୌରବ ଓଡ଼ିଶାର ବି ଆଉ ଆମ ଦେଶର ବି। ତ ସେଥିପାଇଁ ମତ୍ସ୍ୟଜୀବୀମାନେ ସବୁବେଳେ ପାଇଁକି ସହଯୋଗ କରନ୍ତି ବା କେମିତି ଏଇମାନେ ଠିକ୍ସେ ସୁରୁଖୁରୁ ଭାବେ ଏତେ ଦୂରରୁ ଆସିକି ସେମାନେ ଅଣ୍ଡାଦାନ କରିକି ପୁଣି ଆଉଥରେ ପାସିଫିକ୍ ଓସିଆନକୁ ଫେରିଯିବା ପାଇଁକି। କିନ୍ତୁ ମଝିରେ କ'ଣ ହୁଏ ନା, ଯେବେ କଇଁଛମାନେ ବିଭିନ୍ନ କାରଣରୁ ଯେମିତିକି ସେମାନେ ବହୁତ ଦୂର ଟ୍ରାଭେଲ୍ କରିକି ଆସିଥାନ୍ତି ବା ସେମାନଙ୍କର ଏଜ୍ କେଉଁ କଇଁଛର ମାନେ ଏଜ୍ ବହୁତ ଅଧିକା ହୋଇଯାଇଥାଏ, ସେଥିପାଇଁ ତାଙ୍କର ମୃତ୍ୟୁ ଘଟେ, ସେମାନେ ସମୁଦ୍ର କୂଳରେ ମରିକିନା ଲାଗନ୍ତି ଆସିକି। ସେହି ସମୟରେ ଖାଲି ଦୋଷାରୋପଟା ମତ୍ସ୍ୟଜୀବୀମାନଙ୍କୁ କରାଯାଏ, ଯେଉଁଟାକି ମୁଁ ସମ୍ପୂର୍ଣ୍ଣ ତାକୁ ଖନନ କରୁଛି। ଆପଣ ଦେଖୁଥିବେ ଓଡ଼ିଶା ଉପକୂଳରେ ଉପୁଜିଥିବା ଇଣ୍ଡଷ୍ଟ୍ରି, ଶହ ଶହ ସଂଖ୍ୟାରେ ଇଣ୍ଡଷ୍ଟ୍ରି ଓଡ଼ିଶା, ଯେମିତି IOCL ହେଲା, ଇଫ୍କୋ ହେଲା, PPL ହେଲା, ମିତ୍ତଲ ହେଲା, ଏମିତି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ହୋଇଛନ୍ତି, ଆହୁରି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେବା ପାଇଁ ଅଛନ୍ତି। ତ ତାଙ୍କର ଯେଉଁ ଦୂଷିତ ଜଳ ଯେଉଁଟା ସମୁଦ୍ରରେ ନିଷ୍କାସନ କରାଯାଉଛି ତା'ର ବି ଗୋଟେ ରିଜନ୍ ଯେଉଁଥିପାଇଁକି କଇଁଛମାନେ ମରୁଛନ୍ତି ବା ଯାହା ବି ତାଙ୍କର କିଛି କ୍ଷତି ହେଉଛି। ତ ସରକାର ଆ ଉପରେ ଗୋଟେ ତଦନ୍ତ କରିବା ଦରକାର ବା ଯେଉଁ କଇଁଛ ମରିକି ଲାଗୁଛି ତା'ର ଠିକ୍ସେ ପୋଷ୍ଟମର୍ଟମ୍ ହେବା ଦରକାର କି ଆକ୍ଚୁଆଲି ତା'ର ଡେଥ୍ର ରିଜନ୍ଟା କ'ଣ, ତା'ପରେ ଯାଇକି କାହାକୁ ଦୋଷାରୋପ କରିବା କଥା। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆକୁ ଯାହା ବି ହେଲେ ସରକାରକୁ ତଦନ୍ତ କରିବା ଦରକାର ବି ଦରକାର ଯେ ସେ ଟର୍ଟଲ୍ଟା କେମିତି ତା'ର ଡେଥ୍ ହେଲା, ବାକି ସେ ତା ଏଜ୍ରୁ ହେଲା ବା ତା'ର ଏତେ ଦୂର ଜର୍ଣ୍ଣି କରି ଆସିବାରୁ ହେଲା ବା ତା'ର ପଲ୍ୟୁସନ୍ରେ ହେଲା ବା ତା'ର ଜାଲରେ ପଡ଼ିକି ହେଲା। ଆପଣ ଦେଖୁଥିବେ 12 ମାସରୁ 2 ମାସେ ଆମର ବ୍ୟାନ୍ ପିରିୟଡ଼୍ ପଳାଉଛି, ଯେଉଁଥିରେ କି ଫିସିଂ ସମ୍ପୂର୍ଣ୍ଣ ବ୍ୟାନ୍, ଯେଉଁଟାକୁ ଆମେ ବ୍ରିଡ଼ିଂ ଟାଇମ୍ ବ୍ୟାନ୍ ବୋଲି କହୁଛେ। ତା'ପରେ ସେକେଣ୍ଡ ଷ୍ଟାର୍ଟ ହେଉଛି ଜୁନ୍ 15ରୁ, ଯେବେ ଫିସିଂ ଷ୍ଟାର୍ଟ ହେଉଛି ଜୁନ୍ 15ରୁ ଅକ୍ଟୋବର ମାସ 31 ପର୍ଯ୍ୟନ୍ତ ବହୁତ ଗୁଡ଼େ ଲୋ ପ୍ରେସର ଲଘୁଚାପ ବାତ୍ୟା ସାଇକ୍ଲୋନ୍ ଆମର ଓଡ଼ିଶା କୋଷ୍ଟରେ ହେଉଛି, ଏବେ ରିସେଣ୍ଟଲି ଦାନା ସାଇକ୍ଲୋନ୍ ଗଲା। ତ ସେଇ ତା ଭିତରେ ବି ଠିକ୍ସେ ଫିସିଂ କରିହେଉନି, ସମୁଦ୍ରକୁ ବୋଟ୍ ଫିସିଂ ଯାଇଥିବେ ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ଫେରିକିନା ଆସିବାକୁ ପଡ଼ିବ, ଯାହାଥିରେ କି ବହୁତ ଗୁଡ଼େ ଡିଜେଲ୍ ପଡ଼ୁଛି ବା ମତ୍ସ୍ୟଜୀବୀମାନେ ବହୁତ ଗୁଡ଼ିଏ ଲସ୍ର ସମ୍ମୁଖୀନ ହେଉଛନ୍ତି।
ସେମିତି ଠିକ୍ ନଭେମ୍ବର ଯେବେ ପାଗ ଅନୁକୂଳ ହେବ ବା ଫିସିଂର ଅନୁକୂଳ ହେବ ସେବେ ନଭେମ୍ବର ଏକ ତାରିଖରୁ ଲାଗୁ ହୋଇଯାଉଛି କଇଁଚ କଟକଣା। ସେଥିପାଇଁ ମତ୍ସ୍ୟଜୀବୀମାନେ ବହୁତ ଦୁର୍ଦିନ ଦେଇ ଗତି କରୁଛନ୍ତି। ସରକାର ଆକୁ ଅନଦେଖା ନ କରିକି ଆକୁ ନଜର ପକାଇବା ଦରକାର। ନାହିଁ ତ ପାଖାପାଖି ଓଡ଼ିଶା କୋଷ୍ଟରେ 15 ଲକ୍ଷ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁଟା ପାରାଦ୍ୱୀପରେ ଖାଲି 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଟ୍ରେଡ୍ ଉପରେ ନିର୍ଭରଶୀଳ। ସେଥିପାଇଁ ଯଦି ସରକାରକୁ ଅନଦେଖା କରିବେ ତାହେଲେ 15 ଲକ୍ଷ ମତ୍ସ୍ୟଜୀବୀ ଜୀବିକା ହରାଇବେ। ଆମେ ବିଗତ ଦିନରେ ଏଇ ଟପିକ୍କୁ ନେଇକି ଆମେ ଯେଉଁ ଲୋୟର PMGରେ ଆମେ ଗୋଟେ ଧାରଣା ଦେଇଥିଲୁ, ପାଖାପାଖି 50,000ରୁ 60,000 ମତ୍ସ୍ୟଜୀବୀ ଏକଜୁଟ ହୋଇକି ଏ ଧାରଣା ଦେଇଥିଲୁ। ତା ଦେହରେ ବିଭିନ୍ନ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ଭିତରୁ ବି ଗୋଟେ ଥିଲା କଇଁଚ କଟକଣା ଉପରେ ଯେଉଁ ଇମ୍ପୋଜ୍ ବ୍ୟାନ୍ କରୁଛୁ, ବ୍ୟାନ୍ ପିରିୟଡ଼ ଲାଗୁ ହେଉଛି, ତାକୁ ପ୍ରପର୍ଲି ସେମାନେ ତଦନ୍ତ କରୁନାହାନ୍ତି। ଆକ୍ଚୁଆଲି ନଭେମ୍ବର 1 ତାରିଖରେ କଇଁଚମାନେ ଆସୁଛନ୍ତି ବା ସେମାନେ ଡିସେମ୍ବରରେ ଆସୁଛନ୍ତି କି ଜାନୁଆରୀରେ ଆସୁଛନ୍ତି, ଏଇଟା ପ୍ରପର୍ଲି ଆପଣ ତଦନ୍ତ ହେବା ଦରକାର। ପ୍ରପର୍ଲି ଆଉ ଗୋଟେ ଇନଭେଷ୍ଟିଗେସନ୍ ହେବା ଦରକାର କି ଆକ୍ଚୁଆଲି କଇଁଚମାନେ କେତେବେଳେ ଆସୁଛନ୍ତି, ଆଉ ସେଇ ଟାଇମ୍ରେ ହିଁ ବ୍ୟାନ୍ ପିରିୟଡ଼ଟା ଇମ୍ପୋଜ୍ ହେବା ଦରକାର। ସେକେଣ୍ଡ ହେଉଛି ଆପଣ ଦେଖନ୍ତୁ ଅଲ୍ ଓଭର୍ ଇଣ୍ଡିଆରେ 9ଟା ଫିସିଂ ଷ୍ଟେଟ୍ରୁ 7ଟା ଫିସିଂ ଷ୍ଟେଟ୍ ଡିଜେଲ ଉପରେ ରିହାତି ପାଉଛନ୍ତି, ଦ୍ୟାଟ୍ ଟୁ କିନ୍ତୁ ଓଡ଼ିଶା ସେ ସବସିଡ଼ିଟା ପାଇପାରୁନାହିଁ। କାହିଁକିନା ଓଡ଼ିଶାରେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି ସେମାନେ ଆକ୍ଚୁଆଲି ସଫରର ହେଉଛନ୍ତି। ଯେମିତିକି ଧର ଏଇ କଇଁଚ କଟକଣା ଟାଇମ୍ରେ କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଫିସିଂ ବ୍ୟାନ୍ ରହୁଛି, କିନ୍ତୁ ଫିସିଂ ବ୍ୟାନ୍ ରହିବାରେ ସେମାନେ 20 କିଲୋମିଟର ଦୂରକୁ ଯାଇ ଫିସିଂ କରୁଛନ୍ତି, ଯେଉଁଥିରେ କି ଡିଜେଲର ଅଧିକା ଖପତ କରିବାକୁ ପଡ଼ୁଛି, କିନ୍ତୁ ଓଡ଼ିଶା ମତ୍ସ୍ୟଜୀବୀମାନଙ୍କୁ ସେ ଡିଜେଲ ସବସିଡ଼ି ମିଳୁନି। ଆପଣ ଦେଖିଥିବେ ଓଡ଼ିଶା କୋଷ୍ଟରେ ଥିବା ଯେତେ ମୁହାଣ ଅଛି ସବୁ ମୁହାଣ ପୋତି ହୋଇପଡ଼ିଛି। ଯେମିତିକି ଆପଣ ରିସେଣ୍ଟଲି ଏବେ ମହାନଦୀ ମୁହାଣରେ ଗୋଟେ ଆକ୍ସିଡେଣ୍ଟ ହୋଇଥିଲା, ତ ସେ ମୁହାଣ ସମସ୍ୟା ଯୋଗୁଁ ମତ୍ସ୍ୟଜୀବୀମାନେ ଠିକ୍ ସମୟରେ ଫିସିଂ ଯାଇପାରୁନାହାନ୍ତି, ନା ହଠାତ୍ କିନା କିଛି ଏମର୍ଜେନ୍ସି ପଡ଼ିଲେ ଠିକ୍ ସମୟରେ ଜେଠିକୁ ଫେରିକି ଆସିପାରୁନାହାନ୍ତି। ଥାର୍ଡ଼ ହେଉଛି ଆମର ଉପକୂଳ ଓଡ଼ିଶାରେ ଉପୁଜିଥିବା ଯେତେକ ଶିଳ୍ପ ଇଣ୍ଡଷ୍ଟ୍ରି, ତ ସେମାନେ ତା ଦୂଷିତ ପ୍ରଦୂଷଣ ପାଣିକୁ ସବୁ ମହାନଦୀ ରିଭର୍ ମାଉଥିଲା ବା ସମୁଦ୍ରରେ ନିଷ୍କାସନ କରୁଛନ୍ତି, ତ ସରକାର ଏହା ଉପରେ ଧ୍ୟାନ ଦେବା ଦରକାର। ଆଉ ଗୋଟେ ହେଉଛି ଆମର ଯେଉଁ ଏଇ ଯେଉଁ ବନ୍ଦ ପିରିୟଡ଼ ରହୁଛି, ପାଖାପାଖି 2 ମାସ ଧରି ବ୍ୟାନ୍ ପିରିୟଡ଼ ରହୁଛି, 2 ମାସ ପରେ କଇଁଚ କଟକଣା, କଇଁଚ କଟକଣା ପରେ ଲୋ ପ୍ରେସର, ଏମିତି କରିକି ଠିକ୍ ସେ ସମୁଦ୍ରରେ ମତ୍ସ୍ୟଜୀବୀମାନେ ଫିସିଂ କରିପାରୁନାହାନ୍ତି। ତ ମତ୍ସ୍ୟଜୀବୀଙ୍କ ପାଇଁ ଗୋଟେ କଲ୍ୟାଣ ପାଣ୍ଠି ଖୋଲାଯାଉ, ଏଇ ଯେଉଁ ବ୍ୟାନ୍ ପିରିୟଡ଼ ରହୁଛି ତା'ମାନେ ସରକାର ତରଫରୁ ଗୋଟେ ସାହାଯ୍ୟର ହାତ ନିଶ୍ଚିତ ଭାବେ ସରକାର ବଢ଼େଇ ଦିଅନ୍ତୁ। ନାହିଁ ତ ନାହିଁ ଆଗାମୀ ଦିନରେ ଏ ଟ୍ରେଡ୍ ବନ୍ଦ ହୋଇଯିବ, 50,000 ମତ୍ସ୍ୟଜୀବୀ ପାରାଦ୍ୱୀପରୁ ଆଉ 15 ଲକ୍ଷ ମତ୍ସ୍ୟଜୀବୀ ଓଡ଼ିଶା କୋଷ୍ଟରୁ ମାନେ ଦୁଦିନ ମାନେ ଏମାନେ ଆଉ ମାନେ ସମୁଦ୍ରକୁ ଫିସିଂ ଯାଇପାରିବେନି, ନା ତାଙ୍କ ନିଜ ଜୀବନ ଜୀବିକା ସେମାନେ ନିର୍ବାହ କରିପାରିବେ ନାହିଁ। ପାରାଦ୍ୱୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।